ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆଉ ମୁଁ ବ୍ଲଗ୍ଟା କରିଥିଲି ହେଇଗଲାଣି କିଛି ଦିନ ହେଇଗଲାଣି ଶାଳିଆ ଡ୍ୟାମ୍ ଉପରେ, ଯେଉଁଟାକି ଆମର ବାଲୁଙ୍ଗା ବାଣପୁରରେ ରହୁଛି। ତ ଭୁବନେଶ୍ୱରରୁ 110 କିଲୋମିଟର, ବେଶୀ ଦୂର ନାହିଁ। ଚାଲ ଟାଇମ୍ ୱେଷ୍ଟ କରିବାନି, ଆଜି ଜାଗାଟା ବୁଲିଯିବା ଜଲ୍ଦି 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 ଏକ୍ସପ୍ଲୋର୍ କରିବା। ଆଉ ଭଲ ଡ୍ରୋନ୍ ସଟ୍ ଆଉ ଯାହା ସିନେମାଟିକ୍ ସଟ୍ ମୁଁ ଯେତିକି ନେଇପାରିବି ଟ୍ରାଏ କରିବି ନେବା ପାଇଁ। ଆଉ ଚାଲ ଆଜି ଆମେ ଆସୁଛୁ ବୁଲିବା ପାଇଁ ଶାଳିଆ ଡ୍ୟାମ୍। ଶାଳିଆ ଡ୍ୟାମ୍ର ଅଛି ବାଲୁଙ୍ଗାରୁ 17 କିଲୋମିଟର, ଆଉ 17 କିନ୍ତୁ ରୋଡ଼ ବହୁତ ଖରାପ, ଟାଇମ୍ ଲାଗିଯିବ ମିନିମମ୍ 2 ଘଣ୍ଟା କହିଲେ ଆସିବା ପାଇଁ ଡ୍ୟାମ୍କୁ। ଡ୍ୟାମ୍ର ଭ୍ୟୁ ଭଲ ଅଛି, ଫଟୋ ଫଟୋ ପାଇଁ ଭଲ ଅଛି, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ରୋଡ଼ ଭଲ ନାହିଁ। ଆଉ ଆଉ ସବୁ ଠିକ୍ ଅଛି, ଭୋଜି ଭୋଜି ପାଇଁ ବି ଭଲ ଅଛି। କ'ଣ ହଉଛି ଆଉ ସବୁ ଠିକ୍ ଅଛି? ସବୁ ବଢ଼ିଆ ଅଛି, ବଢ଼ିଆ ଅଛି, ସଫାସୁଫି ନାହିଁ ଟିକେ। ଯଦି କିଏ ଭୋଜି କରିବାକୁ ଆସୁଛ ଟିକେ ସଫାସୁଫି ରଖ ଜାଗାଟାକୁ, ଜାଗାଟା ଏତେ ଅପରିଷ୍କାର କରନି। ଜାଗା କିନ୍ତୁ ଭଲ ଅଛି, କିନ୍ତୁ ରୋଡ଼ ଟିକେ ଭଲ ହେଲେ ସବୁ ସରିଲା, ଡ୍ରୋନ୍ ଫୋନ୍ ସଟ୍ ସବୁ ନିଆ ସରିଲା। ଆଉ କ'ଣ ବାକି ଅଛି? ଏବେ ଘରକୁ ଯିବା, ଆଉ ଭିଡ଼ିଓଟା ଜଲ୍ଦି ଜଲ୍ଦି ଦେଖିକି ଟିକେ ସବସ୍କ୍ରାଇବ୍ ଚ୍ୟାନେଲଟା କରିଦିଅ, ଲାଇକ୍ କରିଦିଅ, ଜଲ୍ଦି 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 ଜଲ୍ଦି, ଆଉ ଲେଟ୍ କରନି। ସନ୍ଧ୍ୟା ହେଲାଣି, କ'ଣ ଗୋଟେ ମଜା ଲାଗୁନି, ତୋର ଜାଣିପାରୁନୁ ଏତେ ଦୂର ଆସିକି କୋଉ ଭଳିଆ ରୋଡ଼ରେ ଆସି ଜାଣିନୁ ବୋଧେ, ଜଙ୍ଗଲ ରୋଡ଼ରେ। ଲୋକେସନ୍ଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆସିବ ବୁଲିକି ଯିବ ଆଉ। କିନ୍ତୁ ଜାଗାଟା ଟିକେ ସଫା ସୁତୁରା ରଖିବ, ଅପରିଷ୍କାର କରିକି ଯିବନି। ଯଦି ଭୋଜି ଭୋଜି କରିବାକୁ ଅଛି ଅପରିଷ୍କାର କରିବନି, ତାକୁ ସଫା ରଖିବ। ଏମିତି ସବୁ ଡଷ୍ଟବିନ୍ ଅଛି, ତାକୁ ୟୁଜ୍ କରିବ, ଏଞ୍ଜା ଅଳିଆରେ ପକାଇବ, ଏମିତି ସବୁ ଜିନିଷ। ଆମକୁ କ'ଣ ଲକ୍ କରି ପଳେଇଲା ନା କ'ଣ? ଖୋଲା ଖୋଲା ଖୋଲ ଖୋଲ ଖୋଲ।